ଗତ 11 ତାରିଖ ଅପରାହ୍ନ 4 ଘଟିକା ସମୟରେ କୁପାରି ସ୍ୱର ରାସ୍ତାରେ କୁମ୍ଭୁକା ପୁଲ ନିକଟରେ ରୁସ୍ତମପୁରର ସୁରେନ୍ଦ୍ର ଦାସଙ୍କୁ ଏକ ଟାଟା ଏସି ଧକ୍କା ଦେଇଛି। ଏହି ଖବର ଜନୈତ ଯୁବକ ସଂଘର ସଦସ୍ୟ ରାଜେଶ ଦକ୍ଷିଣ ରାୟ ଦିଲ୍ଲୀ ଭୂୟାଙ୍କ ଦୃଷ୍ଟିଗୋଚର ହେବା ପରେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ସ୍ଥାନୀୟ 2 ଯୁବକଙ୍କ ସାହାଯ୍ୟ ନେଇ ବାଇକ୍ ଯୁଗେ ପୀଡ଼ିତଙ୍କୁ ସ୍ଥାନୀୟ ପହିରା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏହି ଘଟଣା ସୂଚନା ପାଇବା ପରେ ସଂଘର ଅନ୍ୟ ସଦସ୍ୟମାନେ ପହଞ୍ଚିବା ସହ ଦାସଙ୍କ ପରିବାର ବର୍ଗ ପହଞ୍ଚିଥିଲେ। ଶ୍ରୀ ଦାସଙ୍କୁ ପ୍ରଥମେ ଭଦ୍ରକ ପରିସ୍ଥିତି ଜଟିଳ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଜନୈତ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।